পানিরও পবন মাটির গগন বর্তমান এসে বিদ্যমান নামর
জয় শিব বাবা হে করুণার সিন্ধু তুমি মোর হতা কথা হে তুমি মোর বন্ধু তুম কৃপা বলে প্রভু হে এ মায়া সংসারে কুটুম্ব পালুছি প্রভু হে মহানন্দরে শুনলো নাରଣ বহু গুহাଳକୁ ଯିବୁ କାଳିଆକୁ ସରା କୁଲର ଖାଇବାକୁ ଦେବୁ କାଳିଆକୁ ବାହ ପତର ବାନ୍ଧିବୁ ତୁ ତୁହି ପସରାକୁ ଡାହାରେ ଯୋଚିବି ତ ମୁହିଁ ନେବୁଲ ପଖାଳ ଭାତ ବାଇଗଣ ପୋଡ଼ା ନେବୁଲ ପଖାଳ ଭାତ ବାଇଗଣ ପୋଡ଼ା ଥାକେରା ଆମ୍ବୁଲ ଖଣ୍ଡେଲ ତା ସାଙ୍ଗକୁ ଲୋଡ଼ା ଆଳୁ ପୋଡ଼ା ସାଙ୍ଗକୁ ଯେ ବଡ଼ି ଚୁଡ଼ା ଦେବୁ ଲୁଣ ଲଙ୍କା ତା ସାଙ୍ଗକୁ ଖାଇତି ରଖିବୁ ଆସ ଏ କାଳିଆ କସରା ବେଗେ ବେଗେ ଆସ ଦୁଇ ମାଣ ଆଜ ଚାଷରେ କରିଦେବା ଶେଷ ବେଗେ ବେଗେ ଗୋଡ଼ କାଢ଼ରେ କାଳିଆ କସରା କାମ ସାରି ଘରେ କୁଟେ ବେଗି ଯିବା ତୋରା ଉଛୁର ହେଲାଣି ବେଳ ହେ ଭୋକ ଲାଗିଲାଣି ବୁହା ଭାତ ଆଣି ନାହିଁ ରେ ତୁମ ସାହୁ ଆଣି ମୋହନ ହେଇନି ଆସ ହେ ଦିଅର ମୋର ପଖାଳ ଆଣିଛି ବହୁ ଦୂରୁ ଡାକି ଡାକି ହେ ଶୁଖିଲାଣି ତଣ୍ଟି ପୁଡ଼ା ଉପରେ ବସିଛି ପଖାଳକୁ ଧରି ଖାଇ ଆସ ହେ ହାତ ଧୋଇ କରି জমিটা অনুর্বর হয়ে যাচ্ছে ধান কাহিঁকি উধৌনি ধান বাবু বলু সে ইউরিয়া বস্তাটা দাଣ୍ଡ পিন্ডারে ঠিয়া হয়েছি সেটা বলে ইউরিয়া মানে আনি বলু আনে আনে শীঘ্র আনে শীঘ্র আনে পুরোনা কথা তো ছাড়ে হাইব্রিড ধান ইউরিয়া পিডিয়া নহলে কুটুম পয়সা হয়ে পারিব জৈবিক সারে ফসল উৎপাদন হয়ে পারিব না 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 নারায়ণ বাবু পোক লাগিছেন তো তুই রহ রহ মু টিকে মেডিসিন টা ধরিকি আসি
ମୁଁ ଜଳି ଯାଉଛି, ମୁଁ ପୋଡ଼ି ଯାଉଛି, ରହିଯା ରହିଯା। ମୋ ଉପରେ ଜୀବାମୃତ ପ୍ରୟୋଗ କରନ୍ତୁ, ଦେଶୀ ଗାଈର ଗୋବର ପ୍ରୟୋଗ କରନ୍ତୁ, ନିମପତ୍ର ପ୍ରୟୋଗ କରନ୍ତୁ। ମୋତେ ଜଳନ ହେଉଛି, ବହୁତ କଷ୍ଟ ହେଉଛି, ମୁଁ ଶୁଖିଯିବି, ମୁଁ ଶୁଖିଯିବି। ହେ କୃଷକ ପୁତ୍ର, ଏ ଧରିତ୍ରୀ ମାର କଥା ଟିକେ ଶୁଣ। ଜଳର ପ୍ରୟୋଗ କରାଯାଇ ଧରିତ୍ରୀ ମାର ସହିବା ଶକ୍ତି କମିଗଲାଣି। ସହିବା ଶକ୍ତି କମିଗଲାଣି। ମୋର କଥା ଧରି ଶୁଣ। ମୋ କଥା ନ ଶୁଣିଲେ ପଶ୍ଚାତାପ କରିବାକୁ ପଡ଼ିବ। ପଶ୍ଚାତାପ କରିବାକୁ ପଡ଼ିବ। ମୋର କଥା ଟିକେ ଶୁଣ। ଧରିତ୍ରୀ ମା ପୌଷ୍ଟିକ ଜମି ନଷ୍ଟ ହୋଇସାରିଲାଣି। ନାଳୁର କାଇଁ ମତେ ତ ଶୁଭା ଯାଉନି, କାଇଁ କଣ ଶୁଭୁଛି? ଏଠି କାହାର ଡାକ, କାହାର ବାତାବରଣ ଶୁଖିବନି। ଏଠି ମୋର ରାଜୁତ, ମୋର ଶାସନ ଚାଲିଛି। ପାଣିରୁ ପବନ, ମାଟିର ଗଗନ, ସବୁ ମୋ ବିଦ୍ୟମାନ। ମୋ ନାଁ ଶୈତାନ। ଏଠି କିଏ ଶୁଣିବେ ନାହିଁ, ମୋରି ଶାସନ ଚାଲିଛି। ରେ ରେ ଶୈତାନ, ତୋର ଅନ୍ତ ସମୟ ପାଖେଇ ଆସିଲାଣି। ଅନ୍ତ ସମୟ? କି ଅନ୍ତ ସମୟ ଅଛି? ଅଜର ଅମର ବିନା ଅବିନାଶ। ଓ ଏଠି ଅମର ଅବିନାଶ। ତାହେଲେ ଏବେ ପ୍ରକୃତିର ପ୍ରକୃତ ରୂପ ଦେଖ। ଏବେ କଣ କରୁଛି ଦେଖ। କଣ ମୋର ଫସଲ ଉଜୁଡ଼ି ଗଲା। ହେ ଭଗବାନ, ମୁଁ ଏତେ ବଡ଼ ଫସଲ କରିଥିଲି, ଫସଲ କରିବା ପାଇଁ ମୁଁ ଏବେ କଣ କରିବି? ମୁଁ ଧାର ଆଣିଥିବା ଟଙ୍କା କେମିତି ସୁଝିବି? ମୁଁ କିଛି ଉପାୟ ପାଉନାହିଁ। ମୁଁ କଣ କରିବି? ହଁ ହଁ, ଗୋଟିଏ ରାସ୍ତା ଅଛି, ଆଉ ନାହିଁ କିଛି ରାସ୍ତା। ହଁ ହଁ, ଗୋଟିଏ ରାସ୍ତା, ଗୋଟିଏ ରାସ୍ତା, ଗୋଟିଏ ରାସ୍ତା ଅଛି। ମୁଁ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି। ପିଇଦେ ପିଇଦେ ପିଇଦେ, କେହିକି ମୋ ଭଳିଆ ଶକ୍ତିଶାଳୀ ହୁଅ। ପିଏ। ଏ କଣ ସମସ୍ୟାର ସମାଧାନ? କଣ କରିବି ଆଉ? ବଡ଼ ପରିବାର, ଫସଲ କରି ଭାବିଥିଲି ପରିବାର ପୋଷଣ କରିବା ପାଇଁ, କିଛି ଲାଭାଂଶ ହେଲେ କିଛି ଧାରର ଟଙ୍କା ସୁଝିବା ପାଇଁ, କିଛି ଘର କରିବା ପାଇଁ ମୋର କଣ ଉପାୟ? ମୋର ଶେଷ ହେଉଛି ଆତ୍ମହତ୍ୟା ଆଉ ଆତ୍ମହତ୍ୟା। କଣ ହେଉଛି ସମାଧାନ? ନିଜ ଭିତରେ ଥିବା ଲୋଭ ଆଳସ୍ୟକୁ ବାହାର କରିଦିଅ। ଶୁଣ ଶୁଣ, ପ୍ରକୃତିପତି ପରମାତ୍ମା ଅଶ୍ଵନି ଜଗତଶ୍ରୀ ଜଗତର ହେଲେ। यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय चतुष्कृतां धर्मसंस्थापनार्थाय संभवामि जुगे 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 संभवामि जुगे जुगे संभवामि जुगे जुगे। କଣ ଦେଖୁଛି ସବୁ ମୁଁ? ଏ ଅନ୍ଧାର ରାଜ୍ୟରେ ସବୁଆଡ଼େ ଆଲୋକମୟ, ଆଲୋକମୟ। ବେଶୀ ମୋ ଶାସନ ଚାଲିବନି। କଣ ଦେଖୁଛି, କଣ ଦେଖୁଛି ମୁଁ, କଣ ଦେଖୁଛି? କଣ ଆଲୋକମୟ ଦେଖାଯାଉଛି? ଚାରିଆଡ଼େ ଆଲୋକ। ଭଗବାନ, ମୋତେ ରାସ୍ତା ଦେଖାଅ, ମୋତେ ରାସ୍ତା ଦେଖାଅ। ଭଗବାନ,
ତାକୁ ପତାକା ଦଉନ ଗୋଟେ ଟିକେ। ସବୁ କଣ ଏମିତି ଦେଖାଯାଉଛି? ସବୁ କଣ ଏମିତି ଦେଖାଯାଉଛି? ସବୁ ମୁଁ କଣ ଦେଖୁଛି? ଏସବୁ କଣ ମତେ ଦେଖାଯାଉଛି? ଯେ ଅନ୍ଧାର ରାଜ୍ୟରେ ଯୁଆଡେ ଦେଖିବ ଖାଲି ଆଲୋକ, ଯୁଆଡେ ଦେଖିବ ଖାଲି ନାଲି ଆଲୋକ, ନାଲି ଆଲୋକ। ଏ ବୋଧେ ଏ ରାଜ୍ୟରେ ମୁଁ ଆଉ ରହିପାରିବି ନାହିଁ, ଏ ରାଜ୍ୟରେ ମୁଁ ଆଉ ରହିପାରିବି ନାହିଁ। Goodbye, goodbye. ରାସ୍ତା ଦେଖାଅ। କୋଟି କୋଟି ପ୍ରଣାମ। ଅଜ୍ଞାତ ବଶତଃ ମୁଁ ଯେଉଁ ଭୁଲ କରିଛି ଜୈବିକ ସାର ଦ୍ୱାରା ଆପଣମାନେ ଉପକୃତ ହେଇପାରିବେ ଏବଂ ଏ ସଂସାରରେ ସ୍ୱର୍ଣ୍ଣିମ ଭାରତ ଆସିପାରିବ। ବାଘ ଗାଈ ଯେଉଁଠାରେ ଗୋଟିଏ କୁଣ୍ଡରେ ପାଣି ପିଉଥିଲେ, ସମସ୍ତଙ୍କ ଭିତରେ ସଦ୍ଭାବନା, ପ୍ରେମ ଏବଂ ଗାଈ ବାଛୁରୀକୁ ଆମେ ସମସ୍ତେ କେତେ ଲାଳନ ପାଳନ କରୁଥିଲେ। ଆଜି ସମସ୍ତେ ଗୃହରେ ଗାଈ ରଖୁନି କି ଆମେ ଚାଷ କରିବା ପାଇଁ ବଳଦ ବି ରଖୁନି। ତାହେଲେ ପାଇଁ ଖତ ଆସିବ କୋଉଠି? ଜୈବିକ ସାର ଆସିବ କେମିତି? ଏବଂ ଆମର ସ୍ୱାସ୍ଥ୍ୟ ଠିକ ହେବ କିପରି? ଏବଂ ଆମର ସୁନାର ଦୁନିଆ ଆସିବ କିପରି? ତାହେଲେ ଏଥିରୁ ମୋ ବାହାରିବାର ଉପାୟ କଣ? ଅଛି। ରାସ୍ତା ହେଉଛି ଗୋଟିଏ। ଆପଣ ସେଇ ପରମିତା ପରମାତ୍ମା ପ୍ରକୃତି ପ୍ରତି ପରମାତ୍ମାକୁ ମନେ ପକାନ୍ତୁ, ନିଶ୍ଚିତ ଆପଣଙ୍କର ରାସ୍ତା ଖୋଲିଯିବ। ପରମାତ୍ମାଙ୍କୁ ମନେ ପକାଇଲେ ମୋର କଣ ପରିବାର ପୋଷଣ ହୋଇପାରିବ? ମୋର କଣ ଆର୍ଥିକ ଅବସ୍ଥା ହୋଇପାରିବ? ମୋର ଧାର କରିଥିବା ପରିଶୋଧ କଣ ହେଇପାରିବ? ଉଦ୍ୟମ ନାହିଁ ସିଦ୍ଧନ୍ତି କାର୍ଯ୍ୟାଣି ନ ମନରତଃ ନାହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୁଖେ। ଅର୍ଥାତ୍ ନିଜ ହାତରେ କର୍ମ କଲେ, ମାନେ ହାତରେ କର୍ମ, ବୁଦ୍ଧିରେ ପରମାତ୍ମା ଶିବଙ୍କୁ ବସାଇଲେ ଆପଣଙ୍କର କାର୍ଯ୍ୟ ସବୁ ସଫଳ ହେଇପାରିବ। ଆପଣ ସବୁ କାର୍ଯ୍ୟରେ ସଫଳ ହେଇପାରିବେ। ହେ ପ୍ରଭୁ, ଯାହା କହିଛନ୍ତି ମୁଁ ମାନୁଛି। ହେଲେ ମୋର ପରିବାର ପୋଷଣ କରିବା ପାଇଁ କଣ ମୋର ଆର୍ଥିକ ସହାୟତା ଦୂର ହୋଇପାରିବ? ମୁଁ କମ ଖର୍ଚ୍ଚରେ ଅଧିକା ଉତ୍ପାଦନ କରିକି ପରିବାର ପୋଷଣ କରିପାରିବି? ନିଶ୍ଚିତ କରିପାରିବେ। କାହିଁକି କରିପାରିବେନି? ଯେତେବେଳେ ଆମେ ସେଇ ପ୍ରଭୁ ପରମାତ୍ମାକୁ ଚିହ୍ନିବା, ଯିଏକି ପ୍ରକୃତିର ପତି, ନିଜକୁ ଆତ୍ମା ଭାବି ପରମାତ୍ମାକୁ ମନେ ପକେଇବା ଦ୍ୱାରା ଆମେ ସମସ୍ତ କାର୍ଯ୍ୟକୁ ଶୀଘ୍ର କରିପାରିବା। ତାହେଲେ କଣ ଉପାୟ? ଆମ ଭିତରେ ଥିବା ନିଜର ରାସାୟନିକ ପ୍ରକୃତିରେ କରୁଥିବା ଯେତେ ସବୁ କର୍ମକୁ ଆମେ ତାକୁ ବର୍ଜନ କରିବା ଏବଂ ଜୈବିକ କୃଷିକୁ ପ୍ରୟୋଗ କରିବା, ପରମାତ୍ମାକୁ ମନେ ପକେଇବା। ଆସନ୍ତୁ ନିଜକୁ ଆତ୍ମା ଚିହ୍ନି ସେଇ ପରମାତ୍ମା ପ୍ରଭୁ ପରମାତ୍ମାକୁ ମନେ ପକେଇବା। ତାହେଲେ ଆମେ ସ୍ୱର୍ଣ୍ଣିମ ଭାରତ ଆଣିପାରିବା। ତୁମ ଭିତରେ ଥିବା ଅବଗୁଣକୁ ତଥା ଯୋଉ କୁସଂସ୍କାର ଅଛି, ଯାହା ଆପଣ ବ୍ୟବହାର କରୁଛନ୍ତି ନିଶା ଦ୍ରବ୍ୟ, ତାକୁ ପରିତ୍ୟାଗ କରନ୍ତୁ। ତାହେଲେ ଆପଣ ହିଁ ସଫଳ ହେଇପାରିବେ। ହଁ ହଁ ଭଉଣୀ, ଆପଣ ଠିକ କହିଛନ୍ତି। ଏସବୁ ଜିନିଷ ଖାଇଲେ ଇଏ ଠିକ କଥା କହିଛନ୍ତି। ଏହା କହି ଖାଇ ମୋର ବଡ ଭାଇ ଆଜି ସଂସାରରୁ ଚାଲିଗଲେ। ମୁଁ ଏହା କହି ଆଜି ଠାରୁ ମୁଁ ବରଦାସ୍ତ କଲି, ମୁଁ ବରଦାସ୍ତ କଲି। ପ୍ରଭୁ, ସାରା ଭାରତରେ ସରକାର ତାଙ୍କର ନିଜର ଅର୍ଥ ଖର୍ଚ୍ଚ କରି କୃଷକମାନଙ୍କ ପାଇଁ ଭଲ ବ୍ୟବସ୍ଥା କରିଛନ୍ତି। ଆଉ ସବସିଡି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ସୋଲାର ପ୍ଲାଣ୍ଟ ମାଧ୍ୟମରେ କିଛି ବିଦ୍ୟୁତ ଉତ୍ପନ୍ନ କରି ଆପଣ ସରକାରଙ୍କୁ ବିକି ପାରିପାରିବେ। ସବୁର ବ୍ୟବସ୍ଥା ସରକାର କରିଛନ୍ତି। ଆପଣଙ୍କର ସବୁ ଦୁଃଖ ଦୂର ହେବ। ହେ ଭଗବାନ, ମୋର ଆଖି ଖୋଲିଗଲା। ଓ ଧରିତ୍ରୀ ମାତା, ମୁଁ ଅଜ୍ଞାତ ବାସନ୍ତରେ ଆପଣଙ୍କୁ ଯୋଉ ନିର୍ଯାତନା ଦେଇଛି,
ରାସାୟନିକ ସାର ପ୍ରୟୋଗ କରିଛି, କୀଟନାଶକ ଔଷଧ ପ୍ରୟୋଗ କରିଛି। ମତେ ମୁଁ ପ୍ରତିଜ୍ଞା କରୁଛି, ମୁଁ ଏ ଘରେ ଧାମରେ ଥିଲା ପର୍ଯ୍ୟନ୍ତ ଜୈବିକ ସାର ଆଉ ଯୋଗ ବଳ ଦ୍ୱାରା ଆପଣଙ୍କର ଶସ୍ୟ ଶ୍ୟାମଳା ଦୂର କରିଦେବି, ଶସ୍ୟ ଶ୍ୟାମଳା ଦୂର କରିଦେବି, ଶସ୍ୟ ଶ୍ୟାମଳା ଦୂର କରିଦେବି। ପ୍ରଭୁ ନାମ ତିଆରିରେ ଚାଷ କରିବା, ପ୍ରଭୁ ନାମ ତିଆରିରେ ଚାଷ କରିବା, ସାରେ ପ୍ରଭୁ ନାମ ତିଆରିରେ ଚାଷ କରି ଯାହାରେ, ପ୍ରଭୁ ନାମ ତିଆରିରେ ଚାଷ କରି ଯା। ସତ୍ୟସନ୍ଧି ଦୟା କ୍ଷମା, ସତ୍ୟସନ୍ଧି ଦୟା କ୍ଷମା ନିଜ କରି ଯା। ମନ ଚଷାରେ ପ୍ରଭୁ ନାମ ତିଆରିରେ ଚାଷ କରି ଯାରେ, ପ୍ରଭୁ ନାମ ତିଆରିରେ ଚାଷ କରି ଯା। ସଦା ବିଶ୍ୱାସ ହୋଇ ବଳ ତୋର, ଗହ୍ୟ ଗଙ୍ଗଳେ ଯତ୍ନେ ଚାଷ ତୁ କର। ସଦା ବିଶ୍ୱାସ ହୋଇ ବଳ ତୋର, ଗହ୍ୟ ଗଙ୍ଗଳେ ଯତ୍ନେ ଚାଷ ତୁ କର। ଅନବୀର ପ୍ରେମର, ଅନବୀର ପ୍ରେମର କୁହାଇଲେ ଯା। ମନ ତଥାରେ ପ୍ରଭୁ ନାମ ତିଆରିରେ ଚାଷ କରି ଯା। କାମକୁ ଲୋଭ ମଦ ମତ୍ସର, ବାଳୁଙ୍ଗା ଖାତକୁ ଯତ୍ନେ ବାହାର କର। କାମକୁ ଲୋଭ ମଦ ମତ୍ସର, ବାଳୁଙ୍ଗା ଘାସକୁ କ୍ଷେତୁ ବାହାର କର। ଫଳିବ ଭାବର ଫଳ, ଫଳିବ ଭାବର ଫଳ କୁହାଇଲେ ଯା। ମନ ଚଷାରେ ପ୍ରଭୁ ନାମ କିଆରିରେ ଚାଷ କରି ଯାରେ, ପ୍ରଭୁ ନାମ କିଆରିରେ ଚାଷ କରି ଯା।